କପିଳା ବୋଲିଣ ଗାଇ ସେ କବି ପରଶୁରାମ ବିହାରୀ। କପିଳା ବୋଲିଣ ଗାଇ ସେ ସଦା ସର୍ବଦା ଯୁବା, ଷଡ଼ ମୁଖ ତିନି ଲୋଚନ ଏକ ପାଦରେ ଉଭା। ଭଲା ବିପରୀତ ଗାଇ ସେ ଲାଞ୍ଜ ବାଟେ ଚରଇ, ମୁଖ ବାଟେ ତାର ମଳ ଯେ ଚକ୍ଷୁ ବାଟେ ପ୍ରସଇ। ଧବଳ ମୂରତି ଗାଇ ସେ ତାର ନାମଟି ହୀରା, ସଦଗୁରୁ ସେବା କଲେ ତୁ ଭେଦ ପାଇବୁ ପରା। ସଦଗୁରୁ ସେବା କଲେ ତୁ ଭେଦ ପାଇବୁ ପରା। ଦଶ ଖୁରା ସେହି ଗାଈର ତାର ଚାରୋଟି ପାଦ, ଗୁରୁ ସେବା କଲେ ପାଇବୁ ଆର ମରମ ଭେଦ। ଅଢ଼ାଇ ଦିନର ଗାଈ ସେ ତ ହେଲା ବଣୁଆ, ଗୁରୁ କୃପା କଲେ ଗୋପାଳେ ହେବ ସେ ଗାଈ ଦୁହାଁ। ଗାଈକି ଗୁହାଳେ ସଜାଡ଼ ପାଞ୍ଚ ଖମ୍ବ ବସାଇ, ତହିଁ ତିନି ଶ୍ରେଣୀ ନିରୋଧୀ ବତା ଛାତେଣି ଦେଇ। ଷଡ଼ଗୁଣ କରି ଲଇ ସେ ଗଣ୍ଠି ତ୍ରିଗୁଣେ ଦେଇ, କହେ ପରଶୁରାମ ବିହାରୀ ଗୁରୁ ସେବିଲେ ପାଇ। କହେ ପରଶୁରାମ ବିହାରୀ ଗୁରୁ ସେବିଲେ ପାଇ।